ଶୁଭ ସକାଳ ପିଲାମାନେ, ୟୁଟ୍ୟୁବ୍ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଜି ତ ରବିବାର, ଆଜି ଆମେ କ'ଣ କରିବା? ହଁ, ମଜା କରିବା, ଗପଟିଏ ଶୁଣିବା। ତେବେ ଆସ, ଆମେ ଦିଦିଙ୍କ ଠାରୁ ତୁମ ପରି ଏକ ଶିଷ୍ୟଙ୍କ ବିଷୟରେ କିଛି ଜାଣିବା। ଦିଦିଙ୍କ କଥା ମନ ଦେଇ ଶୁଣ। ପିଲାମାନେ, ଆଜି ହେଉଛି ରବିବାର। ଆଜି ଆମର କୌଣସି ପାଠପଢ଼ା ନାହିଁ, ଆଜି ଆମେ ଅଲଗା କିଛି କରିବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ଗପ ଶୁଣିବାକୁ ଭଲ ଲାଗେ ନା? ହଁ, ଗପ ଶୁଣିବାକୁ କାହାକୁ ବା ଭଲ ନ ଲାଗେ। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ପିଲାମାନେ, ମୋର ନାମ ହେଉଛି ପ୍ରତିମା ରାଉତରାୟ, ମୁଁ କେସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷୟତ୍ରୀ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଆଗକାଳରେ ବିଦ୍ୟା ଅଧ୍ୟୟନ ପାଇଁ ଏମିତି ସ୍କୁଲ କଲେଜ ନଥିଲା। ପିଲାମାନେ ସବୁ ଯାଇ ଗୁରୁଙ୍କ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ପିଲାମାନେ ଯେତେବେଳେ ଯାଇ ସେମାନେ ଗୁରୁଙ୍କ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନେ ଯେ କେବଳ ସେଠି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ ତା ନୁହେଁ, ସେମାନେ ଆହୁରି ଅନେକ କିଛି କାମ କରୁଥିଲେ। ଯେମିତିକି ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା, ତାପରେ ବିଭିନ୍ନ ପ୍ରକାର ଫସଲ ମଧ୍ୟ ସେମାନେ ନିଜେ କରୁଥିଲେ ଗୁରୁଙ୍କ ଆଶ୍ରମରେ ରହି। ପିଲେ, ଆଜି ଆମେ ସେମିତି ଜଣେ ଗୁରୁକୁଳ ଆଶ୍ରମ ବିଷୟରେ ପଢ଼ିବା। ତମେ ସମସ୍ତେ ଧର୍ମ୍ୟଙ୍କର ନାମ ଶୁଣିଛ? ଗୁରୁ ଧର୍ମ୍ୟଙ୍କର ନାମ, ସେ ଜଣେ ମହାନ ଋଷି ଥିଲେ। ଏଇ ଗୁରୁ ଧର୍ମ୍ୟଙ୍କର ଆଶ୍ରମଟି ଗହଳିଆ ବଣ ମଝିରେ ଥିଲା। ଚାରିଆଡ଼େ ଶାଗୁଆ ଗଛର ଲତା ପୂର୍ଣ୍ଣ ହୋଇଥିଲା। ପାଖରେ ପାହାଡ଼ି ଝରଣାଟିଏ ନାଚି ନାଚି କୁଳୁ କୁଳୁ ଗୀତ ଗାଇ ଗାଇ ବହିଯାଉଥିଲା। ତ ପିଲାମାନେ କ'ଣ ହେଲା, ବହୁ ଦିନ ଧରି ଥରେ ବର୍ଷା ହେଲାନି। ଯେତେବେଳେ ବହୁ ଦିନ ଧରି ବର୍ଷା ନହେଲା, ତାହେଲେ କ'ଣ ହେଇଥିବ? ପିଲାମାନେ କହିଲେ, ପାଣିର ଅଭାବ ଦେଖାଯାଇଥିବ, ଫସଲ ମଧ୍ୟ ଭଲ ହେଇନଥିବ। ତ ସମସ୍ତେ ଚାତକ ପରି ବର୍ଷାକୁ ଚାହିଁ ରହିଲେ। ଦିନେ ହଠାତ୍ ମୂଷଳଧାରାରେ ବର୍ଷା ହେଲା। ବର୍ଷା ହେବାରୁ ଆଶ୍ରମର ଗୁରୁ ଶିଷ୍ୟମାନଙ୍କର ଆନନ୍ଦ କହିଲେ ନ ସରେ। ଗୁରୁ ଶିଷ୍ୟମାନଙ୍କ ଗହଣରେ ବସି ବର୍ଷାର ଦୃଶ୍ୟକୁ ଦେଖୁଥାନ୍ତି। ହଠାତ୍ ଗୁରୁଙ୍କର ମନେ ପଡ଼ିଗଲା, ଆଶ୍ରମର ତଳମୁଣ୍ଡ କିଆରୀର ହିଳ ଭାଙ୍ଗି ଯାଇଥିଲା, ସେଇ ବାଟେ ସବୁତକ ପାଣି ବହିଯାଉଥିବ। ଯଦି ପାଣି ସବୁ ବହିଯିବ, ତାହେଲେ ଫସଲ କେମିତି ହେବ? ଫସଲ ନଷ୍ଟ ହୋଇଯିବ। ତେଣୁ ଗୁରୁ ଧର୍ମ୍ୟ କ'ଣ କଲେ, ତାଙ୍କ ଶିଷ୍ୟମାନଙ୍କ ଉପରେ ଟିକିଏ ଆଖି ବୁଲେଇ ଆଣିଲେ। ସେମାନଙ୍କ ଭିତରେ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଆରୁଣି। ସେ ସବୁବେଳେ ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ତ ସିଏ ଆଉ କେମିତି ବା ଚୁପ୍ ହେଇ ବସି ରହିବେ? ସେ ଗୁରୁଙ୍କୁ ଅନୁମତି ମାଗିଲେ ଧାନ କିଆରୀକୁ ଯିବା ପାଇଁ। ଗୁରୁ ମଧ୍ୟ ତାଙ୍କୁ ଅନୁମତି ଦେଲେ। ତାପରେ ଆରୁଣି ହାତରେ କୋଡ଼ିଟିଏ ଧରି ବାହାରି ପଡ଼ିଲେ, ଯାଇ ପହଞ୍ଚିଲେ ଧାନ କିଆରୀରେ। ଯାଇ କ'ଣ କଲେ, ସିଏ କ'ଣ କରିଥିବେ, ହିଡ଼କୁ ଅଟକେଇବା ପାଇଁ, ଯେଉଁ ହିଡ଼ ଦେବା ପାଇଁ ଚେଷ୍ଟା କରିଥିବେ, ଆଣିକି ମାଟି ପକେଇଲେ, କିନ୍ତୁ ହିଡ଼ ଦେଇପାରିଲେ ନାହିଁ। ସବୁତକ ପାଣିରେ ଭାସି ଯାଉଥାଏ ମାଟି। ତ ତାଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ସେ କ'ଣ କଲେ, ସେଇ ମୁହାଣ ମୁହଁରେ ଲମ୍ବ ହୋଇ ଶୋଇପଡ଼ିଲେ। ପାଣି ସୁଅ ଟିକିଏ ଅଟକିଗଲା। ଆରୁଣିଙ୍କର ଖୁସି କହିଲେ ନ ସରେ। ତାଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସେ ଭାରି ସେ କଷ୍ଟକୁ ଖାତିର ନ କରି ସେହିପରି ଭାବରେ ଶୋଇ ରହିଥାନ୍ତି। ତାପରେ ଇଆଡ଼େ କ'ଣ ହେଲା, ଦିନ ସରିଗଲା, ସଞ୍ଜ ନଇଁ ଆସିଲା, ସନ୍ଧ୍ୟା ପ୍ରାର୍ଥନା ବେଳ ମଧ୍ୟ ହୋଇଗଲା। ସମସ୍ତେ ଆସି ଏକତ୍ରିତ ହୋଇଗଲେ ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ, କିନ୍ତୁ ଗୁରୁ ଧର୍ମ୍ୟ ଦେଖିଲେ ଆରୁଣି ନାହାନ୍ତି। ତ ସେ ଶିଷ୍ୟମାନଙ୍କୁ ପଚାରିଲେ, ଆରୁଣି କୁଆଡ଼େ ଗଲେ? ଶିଷ୍ୟମାନେ କହିଲେ, ଆରୁଣି ଏପର୍ଯ୍ୟନ୍ତ ଧାନ କିଆରୀରୁ ଫେରି ନାହାନ୍ତି। ତ ଧର୍ମ୍ୟ ବ୍ୟସ୍ତ ହୋଇପଡ଼ିଲେ। ସେ ତାଙ୍କର କେତେଜଣ ସାଙ୍ଗ ଯେଉଁ ଶିଷ୍ୟମାନଙ୍କୁ ନେଇ ଖୋଜିବାକୁ ଆରୁଣିକୁ ବାହାରିଲେ। ଆରୁଣି ଆରୁଣି ବୋଲି ଡାକ ପକେଇ ପକେଇ ସେମାନେ ଚାଲିଲେ, ଯାଇ ଧାନ କିଆରୀ ଭିତରେ ଧାନ କିଆରୀ ନିକଟରେ ପହଞ୍ଚିଲେ। ସେତେବେଳକୁ ପାଣିରେ ଆରୁଣିଙ୍କର ଶରୀର ପୁରା ଥଣ୍ଡା ହୋଇଗଲାଣି, ତାପରେ କୋଲ ମାରିଗଲାଣି। ସେ ବି ଚେତା ହରାଇବା ଅବସ୍ଥା ତାଙ୍କର ଆସି ପହଞ୍ଚିଗଲାଣି। ଯେମିତି ଆରୁଣି ଡାକ ତାଙ୍କ କାନରେ ପଡ଼ିଛି, ସିଏ ସେଇଠାରୁ ଅତି ଧୀର ସ୍ୱରରେ ଉତ୍ତର ଦେଲେ, ଗୁରୁଦେବ, ମୁଁ ଏଇଠାରେ ଅଛି। ତାପରେ ଧର୍ମ୍ୟ ଓ ଶିଷ୍ୟମାନେ ସେଠାକୁ ଯାଇ ଦେଖିଲେ, ଆରୁଣି ଗୋଟିଏ ଭଙ୍ଗା ହିଡ଼ରେ ପାଣି ଅଟକାଇ ପଡ଼ି ରହିଛନ୍ତି।
ତ ଶିଷ୍ୟ ଆରୁଣିଙ୍କର ଏ ପ୍ରକାର ନିଷ୍ଠା ତ ଧର୍ମ୍ୟ ଆରୁଣିଙ୍କର ଏ ପ୍ରକାର ନିଷ୍ଠା ଦେଖି ଆବାକ୍ ହୋଇଗଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ଶିଷ୍ୟମାନଙ୍କୁ ଧରି ଆରୁଣିକୁ ସେଠାରୁ ଉଠାଇ ଆଣିଲେ। ତାପରେ ତାଙ୍କ ଦେହ ହାତ ପୋଛିଲେ, ପୋଛି ତାଙ୍କର ସେବା ଯତ୍ନ କରି ତାଙ୍କୁ ସୁସ୍ଥ କଲେ। ତାପରେ ସେଇ ଆରୁଣି ଧର୍ମ୍ୟଙ୍କର ଆଶୀର୍ବାଦ ପାଇ ପରେ ଜଣେ ବଡ଼ ପଣ୍ଡିତ ହୋଇପାରିଥିଲେ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗପଟି କେମିତି ଲାଗିଲା? ଭଲ ଲାଗିଲା ନା? ହଁ, ଠିକ୍ ଅଛି। ତ ତୁମେମାନେ ସମସ୍ତେ ଗପରୁ କ'ଣ ଶିକ୍ଷା କଲ ନିଜ ଭାଷାରେ ଲେଖିବ। ଶିଷ୍ୟ ଆରୁଣିଙ୍କ ଗୁରୁଭକ୍ତି କଥା ଶୁଣିଲ। ଏବେ ତୁମ ତୁମ ଗୁରୁଙ୍କ ସହ ବିତାଇଥିବା କିଛି ଅନୁଭୂତି ତୁମ ଖାତାରେ ଲେଖି ଗ୍ରୁପ୍ରେ ସେଣ୍ଡ କରିବ। ଧନ୍ୟବାଦ ପିଲାମାନେ।